ପବିତ୍ର କାର୍ତ୍ତିକ ମାସ ଆରମ୍ଭ ସହିତ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତି ଓ ଶ୍ରଦ୍ଧାର ଲହରୀ। ପୁରୀରେ ଆଜି ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀ ଭକ୍ତ ଏହି ମାସ ଭରି ଚାଲିଥିବା ଆଧ୍ୟାତ୍ମିକ ଅନୁଷ୍ଠାନକୁ ଶ୍ରଦ୍ଧା ଓ ନିୟମିତା ସହିତ ଆରମ୍ଭ କରିଛନ୍ତି। ଭକ୍ତମାନେ ବ୍ରତ ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ସେଥିସହିତ ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମାର ଉତ୍ସବ ଅନୁଷ୍ଠାନ ମଧ୍ୟ ପାଳନ ହୋଇଛି। ପାରମ୍ପରିକ ଭାବେ ଏହି ଦିନେ ପ୍ରଭୁ ସୁଦର୍ଶନ ଚାରିଟି ଆଶ୍ରମକୁ ପ୍ରତୀକାତ୍ମକ ଭ୍ରମଣ କରନ୍ତି, ଯାହା ଏହି ଅବସରର ଦେବୀୟ ମହତ୍ତ୍ୱକୁ ସୂଚିତ କରେ। ଏହି ବର୍ଷ ଶ୍ରୀକ୍ଷେତ୍ରରେ ଅସାଧାରଣ ଭିଡ଼ ଦେଖିବାକୁ ମିଳୁଛି। ପ୍ରାୟ 2500 ହବିଷ୍ୟାଳୀଙ୍କ ପାଇଁ ରହିବା ବ୍ୟବସ୍ଥା ଚାରିଟି ନିର୍ଦ୍ଧାରିତ କେନ୍ଦ୍ରରେ କରାଯାଇଛି। ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ଦ୍ୱାରା ବିଶେଷ ବ୍ୟବସ୍ଥା ହୋଇଛି, ଯେମିତିକି ମନ୍ଦିର ଦର୍ଶନ ପାଇଁ ସୁଗମ ସୁବିଧା, ମହାପ୍ରସାଦ ସେବା, ପ୍ରତିଦିନ ପୂଜା ଓ ଆକାଶଦୀପ ଅନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ପରିବେଶକୁ ଭକ୍ତିମୟ କରୁଛି। କାର୍ତ୍ତିକ ମାସକୁ ଆଲୋକ ଓ ଭକ୍ତିର ମାସ ବୋଲି କୁହାଯାଏ। ଜଗନ୍ନାଥ ପରମ୍ପରାରେ ଏହି ବିଶେଷ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଆଜିର ଉତ୍ସବ ଅନୁଷ୍ଠାନ ସମଗ୍ର ଓଡ଼ିଶାର ଭକ୍ତମାନଙ୍କ ପାଇଁ ଏକ ଶୁଭ ଓ ଶୁଭାରମ୍ଭ ସୃଷ୍ଟି କରିଛି। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।